ଦେଖନ୍ତୁ, ମୁଁ ଆଗରୁ ବି କହିଛି ଯେ ମୁଁ ସେଇ ମାଆଙ୍କର ଛୁଆ, ଯେଉଁ ମାଆ ମୋତେ ସିଲେଇ କରି ପୋଷିଛନ୍ତି, ଆମ ପରିବାରକୁ ପୋଷଣ କରିଛନ୍ତି, ବାପାଙ୍କୁ ଆର୍ଥିକ ରୂପେ ସାହାଯ୍ୟ କରିଛନ୍ତି, ତ ଏହା ଆମ ପାଇଁ ଗୋଟେ ସୌଭାଗ୍ୟର କଥା ଯେ ମାଆଙ୍କ ସ୍ମୃତିରେ, ଯେହେତୁ ମାଆଙ୍କର ମାନେ ଦୁର୍ଭାଗ୍ୟବଶତଃ ତାଙ୍କର ମୃତ୍ୟୁ, ତା'ପରେ ଏଇ ଧାମକୁ ଏଇ ଧାମ ତ୍ୟାଗ କରି ଗଲେ ଗତ ମାସ 21 ତାରିଖରେ, ତାଙ୍କ ସ୍ମୃତିରେ ତାଙ୍କର ଯେହେତୁ ଇଚ୍ଛା ଥିଲା ସିଲେଇ ମେସିନ୍ ତାଙ୍କର ଗୋଟେ ପ୍ରକାର ତାଙ୍କର ବନ୍ଦନୀୟ ଥିଲା, ତ ତାକୁ ଦେଖି ଆମେ ଭାବିଲୁ କି ଯଦି ଆମ ରାମଚନ୍ଦ୍ରନୀ ପର୍ବ ଭାବିଲା କି ଯଦି ଏଇ ସିଲେଇ ମେସିନ୍ ସହାୟତାରେ ଯଦି ଶହ ଶହ ଯେଉଁମାନେ ଅଛନ୍ତି ଗରିବ, ଅସହାୟ, ବିଧବା ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ, ଯଦି ବିଶେଷ କରି ମହିଳା ବର୍ଗମାନଙ୍କୁ ଆମେ ଯଦି ପ୍ରଶିକ୍ଷଣ ଦେଇପାରିବା, ତାହେଲେ ସେମାନେ ସ୍ୱାବଲମ୍ବୀ ହେବେ ବା ତାଙ୍କର ପରିବାରକୁ ମଧ୍ୟ ପୋଷଣ କରିବେ। ତ ସେ ଦୃଷ୍ଟିରୁ ଆଜି ଆମେ ଏଇ ଅବସରରେ ଆଜି ଏବେ ମାଆ ଲାଜପତି ଭାଇ ରାମଚନ୍ଦ୍ରନୀଙ୍କର, ସ୍ୱର୍ଗୀୟ ଲାଜପତି ରାମଚନ୍ଦ୍ରନୀଙ୍କର ସ୍ମୃତିରେ ଗୋଟେ ପ୍ରଶିକ୍ଷଣ କେନ୍ଦ୍ର ଖୋଲିଛି, ପ୍ରାଥମିକ ପର୍ଯ୍ୟାୟରେ ବୁର୍ଲାରେ ଖୋଲା, ପଦ୍ମପୁରରେ ଖୋଲାଯାଇଛି, ତା ପରବର୍ତ୍ତୀ ସମୟରେ ବୁର୍ଲାରେ ମଧ୍ୟ ଖୋଲାଯିବ ଏବଂ ଆମେ ଆଶା କରୁଛୁ ଏହାଦ୍ୱାରା ବହୁତ ଶହ ଶହ ରୋଗୀମାନେ, ଶହ ଶହ ଗରିବ ଏବଂ ନିଷ୍ପେଷିତ ଲୋକ ମାନେ ଉପକୃତ ହେବେ ଏବଂ ତାଙ୍କର ପରିବାରବର୍ଗ ମଧ୍ୟ ଉପକୃତ ହେବ। ତେଣୁ ଏହି କାର୍ଯ୍ୟକୁ କିଭଳି ଭାବରେ ଆଗକୁ ବଢ଼ାଯିବ, ଦରକାର ପଡ଼ିଲେ ଆମେ ଏଇ ଯେଉଁ ଟ୍ରେନିଂ ସରିଲା ପରେ ଏଇ ସିଲେଇ ମେସିନ୍ ଆମେ ତାଙ୍କୁ ମଧ୍ୟ ଦେଇଦେବୁ, ଯଦ୍ୱାରା କି ସେମାନେ ସିଲେଇ ମେସିନ୍ର ଯେଉଁ ଖର୍ଚ୍ଚଟା ତାଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ତ ସେ ଦୃଷ୍ଟିରେ ଆମେ ଏହା ଆମର ପ୍ରାରମ୍ଭିକ ପର୍ଯ୍ୟାୟରେ ଗୋଟେ ପ୍ରଥମ ସୋପାନ, ଏହାପରେ ଆମେ ଅନେକ କିଛି କରିବାର ରହିଅଛି। ଦେଖୁନ୍, ଆଜି ଯେନ୍ ଉଦ୍ଘାଟନଟା ହେଲା ଲାଜବନ୍ତୀ ରାମଚନ୍ଦ୍ରନୀ ମାଆଙ୍କର ନାଁରେ, ଆଜି ଯେନ୍ ଗୋଟେ ପରିବାର ତାଙ୍କର ଚନ୍ଦାନୀ ପରିବାରରୁ ଯେନ୍ ଗୋଟେ ଚେଷ୍ଟା ଚାଲିଛେ, ତାର ଗୋଟେ ପ୍ରୟାସ ଚାଲିଛେ ଯେ ଅସହାୟ ଲେଡ଼ିଜ୍ମାନେ ସେନେ ଆସିକରି ନିଜେ କିଛି ସିଲେଇର ଶିକ୍ଷା ପାଇକରି ନିଜର ନିଜର ପରିବାର ଲାଗି ସେମାନେ କିଛି ରୋଜଗାର କରିପାରିବେ, ସ୍ୱାବଲମ୍ବିନୀ ହୋଇପାରିବେ। ଦୁଇରେ ଗଲା ତାଙ୍କର ଇ ମାନେ ପ୍ରୟାସଟା ହେଉଛେ ଯେ ଲାଜବନ୍ତୀ ମାଆଙ୍କର ପାଷ୍ଟ ଇଏଟା ଦେଖିବେ ବେଲେ ସେ ସିଲେଇ ମେସିନ୍ରୁ ତାଙ୍କର ମାନେ ରୋଜଗାରଟା ଷ୍ଟାର୍ଟ କରିଥିଲେ, ଆଉ ସେଇ ରୋଜଗାରରେ ସେ ଆଜି ପରିବାରକେ ବହୁତ ଆଗ୍କେ ନେଇପାରିଛନ୍। ଆଉ ତାଙ୍କର ସେଇ ଭିତରେ ଦୁଇଟା ଡାକ୍ତର ପୁଅ ବାହାରିଛନ୍ ସେଇ ସିଲେଇ ମେସିନ୍ର ତାର ମାନେ ପରିଶ୍ରମର ଫଲରେ, ସେଥିର୍ଲାଗି ସେମାନେ ତାଙ୍କର ପ୍ରୟାସ କରିଛନ୍ ଯେ ଯେନ୍ଟା ଅସହାୟ ମାନେ ଆମର ପଦମପୁରର ଭଉଣୀମାନେ ହେଲା, ମାଆମାନେ ହେଲା, ଯେନ୍ମାନଙ୍କର ଟିକେ ତାର ମାନେ ନିଜର ରୋଜଗାର ଲାଗି ଆର୍ଥିକ ଅବସ୍ଥା କମ୍ ଅଛେ, ସେଇମାନଙ୍କୁ ଇନେ ମାଗଣାରେ ତାର ମାନେ ଶିକ୍ଷା ଦିଆଯିବା, ସେମାନଙ୍କୁ ଗୋଟେ ଆଗ୍କେ ବଢ଼ାବାର୍ ଲାଗି ରାମଚନ୍ଦ୍ରନୀ ପରିବାରରୁ ଏଇଟା ଗୋଟେ ପ୍ରୟାସ ଚାଲିଛେ। ସେଇଟା ଆଗାମୀ ଦିନକେ ବହୁତ ତାର ମାନେ ମାନେ ଲୋକଙ୍କର କାମେ ଆସ୍ବା, ଅସହାୟ ମାଆମାନଙ୍କର ବହୁତ ସହଯୋଗ ହେବା, ସେଥିର୍ଲାଗି ସେମାନେ ଗୋଟେ ବଢ଼ିଆ ଚେଷ୍ଟା କରିଛନ୍ ଯେନ୍ଟାକି ସମସ୍ତେ ଉପକୃତ ହେଇପାରିବେ। ଶଙ୍କର ରାମଚନ୍ଦ୍ରନୀ ଜଣେ ଅତି ମେଧାବୀ ଛାତ୍ର ଥିଲା, ଏପରିକି ସେ ଗଣିତ ବିଶାରଦ ମୋ ସଙ୍ଗେ ମଧ୍ୟ ଚ୍ୟାଲେଞ୍ଜ କରିବା ପାଇଁ ପଛେଇ ନଥିଲା ଏବଂ ତାର ଜୀବନ ସେବା ମନୋଭାବ ନେଇ ବର୍ତ୍ତମାନ ସେ ବୁଲବା ଭେଷଜ ମହାବିଦ୍ୟାଳୟରେ ସହକାରୀ ପ୍ରଫେସର, କିନ୍ତୁ ଚାରିଆଡ଼େ ଜନସେବା ପାଇଁ ସେ ପ୍ରସିଦ୍ଧ। ଟଙ୍କାକିଆ କ୍ଲିନିକ, ରୋଗୀମାନଙ୍କର ସେବା ଏବଂ ତାର ଦରମାର ସମସ୍ତ ରୋଗୀମାନଙ୍କ କଲ୍ୟାଣ ପାଇଁ ବିନିଯୋଗ, ଏସବୁ ଯେତେବେଳେ ଖବରକାଗଜରେ ପଢ଼େ ସେହି ସମୟରେ ମୋର ଶିକ୍ଷକ ଜୀବନର ସାର୍ଥକତା ମୁଁ ଅନୁଭବ କରେ। ଏପରି ଛାତ୍ର ପାଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରେ। ତାର ମା ରାଜବନ୍ତୀ ଦେବୀ, ସେ ଅତି ଧର୍ମପ୍ରାଣ, ତାଙ୍କୁ ଅନେକ ଦିନରୁ ମୁଁ ଜାଣିଛି। ସେ ପ୍ରତି ସୋମବାର ଶିବ ମନ୍ଦିରକୁ ଯାଉଥିଲେ, ଏବେ ତ ମୁଁ ଯାଉନାହିଁ। ତାପରେ ଧର୍ମ ପ୍ରତି ତାଙ୍କର ପ୍ରଗାଢ଼ ନିଷ୍ଠା ଥିଲା, ସେହିପରି ମହିଷୀ ମହିଳା ହେତୁ ଏହିପରି ମହାନ ପୁତ୍ର ସେ ଜନ୍ମ କରିଥିଲେ। ତାଙ୍କର 5 ପୁଅ ଏବଂ 4 ଝିଅ ସମସ୍ତେ ସଂସ୍କୃତି ସମ୍ପନ୍ନ, ବ୍ୟବହାର ଅତି ଉତ୍ତମ। ଶଙ୍କରର ଭଉଣୀମାନଙ୍କୁ ମୁଁ ଦେଖିନଥିଲି, ତାର ମାଆର ମହାପ୍ରୟାଣ କରି ମୁଁ ଯେତେବେଳେ ଶୁଦ୍ଧକ୍ରିୟାରେ ଯୋଗଦେଲି ତାର ଭଉଣୀମାନଙ୍କୁ ଦେଖିଲି, ଅତି ସରଳ ଅମାୟିକ ବ୍ୟବହାର, ଏହିସବୁ ମାଆର ପ୍ରଭାବ। ଆଜି ଆମେ ଶଙ୍କରକୁ ଯାହା ଦେଖୁଛୁ ସେଥିପାଇଁ ତାର ମାଆଙ୍କର ଅବଦାନ ବହୁତ ବେଶୀ। ତେଣୁ ମାଆଙ୍କ ନାମରେ ଅଞ୍ଚଳର ଆଉ ଏକ ସେବା କରିବା ପାଇଁ ଏହି ସିଲେଇ କେନ୍ଦ୍ର ସେ ଖୋଲିଛନ୍ତି। ଈଶ୍ୱର ତାଙ୍କୁ
অতি যশস্বী করতু দীর্ঘ জীবন সুস্থ নিরাময় জীবন যাপন করতু যাই মোর কামনা এবং তাঁর মা সে তো ধর্মপ্রাণ থাকি মহান জরুরী স্বর্গপ্রাপ্তি তো সুনিশ্চিত তাঁর অমর আত্মা স্বর্গের স্থান পাও যাই মু ঈশ্বর ঠার প্রার্থনা মা আম মা 21/6/2024 ଯଦି ଆମେ ତ୍ୟାଗ କଲେ ତାଙ୍କର ତାଙ୍କର ମେହନତରେ ଆଉ ତାଙ୍କର ମେହନତର ସିଲେଇ ଫିଲେଇ କରିକି ଆମକୁ ଆଗକେ ବଢ଼େଇଥିଲେ ତ ସେହି ତାଙ୍କ ସ୍ୱପ୍ନ ସାକାର କରିବା ପାଇଁ ଯେହେତୁ ସେ ନିଜେ ବି ବହୁତ ମେହନତ କରିଥିଲେ ଆମେ ଚାହୁଁଛୁ ଏମିତି ଗରିବ ଲୋକମାନେ ତାଙ୍କର ନାଁରେ କିଛି ଉପକୃତ ହେବେ ବୋଲିକରି ଆମେ ଆଶା କରିକି ଏଇ ସିଲେଇ କେନ୍ଦ୍ର ଖୋଲିଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।